ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ 6 ମାସ ପରେ ଆଜି ପଞ୍ଚାୟତ ସମିତି ବୈଠକ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଧରିତ୍ରୀ ମହାରଣାଙ୍କ ସଭାପତିତ୍ୱରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଗୌରାଙ୍ଗ ପତ୍ରୀ, ବିଡ଼ିଓ ଡକ୍ଟର ନରହରି ବେହେରା, ଅତିରିକ୍ତ ତହସିଲଦାର ସ୍ମୃତିରେଖା ଦାସ, ସରକାରୀ ଯନ୍ତ୍ରୀ ବବିତା ମୁଣ୍ଡା, ଜିପିଓ ମୃତ୍ୟୁଞ୍ଜୟ ନାୟକ ଓ 22 ଗୋଟି ଜିପିଓର ସମସ୍ତ ପିଆର୍ଆଇ ମେମ୍ବର ଉପସ୍ଥିତ ଥିଲେ। 2019 ସାଧାରଣ ନିର୍ବାଚନ ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇନଥିଲା, ଯାହାଫଳରେ ବିଭିନ୍ନ ଦୁର୍ଗନ୍ଧ ପିଆର୍ଆଇ ମେମ୍ବର ପଦାକୁ ଆଣିଛନ୍ତି। ବିଭିନ୍ନ ଯୋଜନାର ଦୁର୍ନୀତି ଗନ୍ତାଘର ପାଲଟିଛି ସିମୁଳିଆ ବ୍ଲକ। ବିଭିନ୍ନ ବିଭାଗରେ ପଦବୀ ଖାଲି, ଏକାଧିକ ପଦବୀର ଅଜନଭାର ସମ୍ଭାଳି ନପାରି ଦୁର୍ନୀତି ମୁଖା ସାଜୁଥିବା ଅବକାରୀଙ୍କ ବିରୁଦ୍ଧରେ ଖୋଲାଖୋଲି ବଖାଣି ସମସ୍ୟାରେ ସମାଧାନ କରିବାକୁ ଦାବି ଉଠାଇଛନ୍ତି ପିଆର୍ଆଇ ମେମ୍ବର। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।